उपवास ଏହା କେବଳ ଖାଇବା ବନ୍ଦ କରିବା ନୁହେଁ, ବରଂ ଏହା ହେଉଛି ଏକ ପବିତ୍ର ପ୍ରକ୍ରିୟା ଯାହାଦ୍ୱାରା ପରମେଶ୍ୱରଙ୍କ ନିକଟକୁ ଯିବାର ଏକ ଆତ୍ମିକ କାର୍ଯ୍ୟ ଅଟେ। ଉପବାସର ମହତ୍ତ୍ୱ କ'ଣ? ବାଇବଲରେ କେଉଁ ପ୍ରକାର ଉପବାସର ଉଲ୍ଲେଖ ଅଛି? ଉପବାସ କରିବା ଦ୍ୱାରା କି ପ୍ରକାର ଲାଭ ମିଳେ? ଏ ସମସ୍ତ ବିଷୟ ଆମେମାନେ ଧର୍ମଶାସ୍ତ୍ରରୁ ଜାଣିପାରିବା। ଆମେମାନେ ଧର୍ମଶାସ୍ତ୍ରରେ ଦେଖିବାକୁ ପାରୁଛୁ ଯେ ବିଭିନ୍ନ କାରଣ ହେତୁ ତାର ପଶ୍ଚାତାପ ଏବଂ ନମ୍ରତାରେ ସ୍ୱୀକାରୋକ୍ତି କରି ଶରୀରର ଅଭିଳାଷକୁ ପରିତ୍ୟାଗ କରି ଆତ୍ମିକ ଦିଗରେ ନିଜକୁ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇ ତାହାଙ୍କ ନିକଟବର୍ତ୍ତୀ ହେଉଥିଲେ, ଯାହାଫଳରେ ମହା ଆଶ୍ଚର୍ଯ୍ୟମାନ କାର୍ଯ୍ୟ ସାଧିତ ହୋଇଥିଲା। ଯେ ରୂପେ ମଶା 40 ଦିନ ରାତି ଉପବାସ ଦ୍ୱାରା ପରମେଶ୍ୱରଙ୍କ ଠାରୁ ବ୍ୟବସ୍ଥା ଲେଖିବାର ଅଧିକାର ପ୍ରାପ୍ତ ହେଲେ। ପୁଣି ନିହିମିଆ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଓ ଆଜ୍ଞା ଲଙ୍ଘନ ହେତୁ ଅନୁତାପ ହୃଦୟରେ ଇସ୍ରାଏଲ ସନ୍ତାନମାନଙ୍କ ପାଇଁ କେତେ ଦିନ ଉପବାସ କରିଥିଲେ। ଏଷ୍ଟର ଜିହୁଦୀମାନଙ୍କର ରକ୍ଷା ନିମନ୍ତେ 3 ଦିନ ଧରି ଉପବାସ କରିଥିଲେ। ଦାନିଏଲ 21 ଦିନ ଉପବାସ କରି ମହାଦର୍ଶନ ପ୍ରାପ୍ତ ହୋଇଥିଲେ। ଉପବାସ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ, କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପରମେଶ୍ୱରଙ୍କ ସମ୍ମିଳିତରେ ଜୀବନ ବିତାଇବା ପାଇଁ ନିତାନ୍ତ ଏହା କରିବା ଆବଶ୍ୟକ। ଉପବାସ ବାଧ୍ୟବାଧକତା ନୁହେଁ, କିନ୍ତୁ ଶରୀରକୁ ମନକୁ ନିୟନ୍ତ୍ରଣରେ ରଖି ନମ୍ର ଭାବରେ ପାପର ପ୍ରାୟଶ୍ଚିତ କରି ପବିତ୍ରତାରେ ଧାର୍ମିକ ଜୀବନର ଅଭିବୃଦ୍ଧି ପାଇଁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଏକ ଆତ୍ମିକ ଉପାୟ। ଯୀଶୁଖ୍ରୀଷ୍ଟ ମଧ୍ୟ 40 ଦିନ ଉପବାସ ରହି ଶାରୀରିକ ପ୍ରଲୋଭନରୁ ବିଜୟ ପ୍ରାପ୍ତ ହୋଇଥିଲେ। ଉପବାସ କରିବା ବେଳେ କିଭଳି ନିଜକୁ ପ୍ରସ୍ତୁତ ହେବାକୁ ହେବ ତାହା ବାକ୍ୟ ମାଧ୍ୟମରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ପ୍ରକୃତରେ ଉପବାସ କେବଳ ନିଜ ବ୍ୟକ୍ତିଗତ ପାଇଁ ନୁହେଁ, କିନ୍ତୁ ଅନ୍ୟ ପ୍ରତି କିଭଳି ଉପବାସ କାର୍ଯ୍ୟ କରିବା ଆବଶ୍ୟକ ତାହା ମଧ୍ୟ ବାକ୍ୟ ଆମମାନଙ୍କୁ ଅତି ଉତ୍ତମ ଭାବରେ ଶିକ୍ଷା ଦିଏ। ତାହା ଆଗାମୀ ଦିନମାନଙ୍କରେ ବିସ୍ତାର ଭାବରେ ଆଲୋଚନା କରିବା। ଆମେନ୍।